ஃப்ரெண்ட்ஸ், குட் மார்னிங். அப்புறம் ଚବି ସରିଗଲାଣି, ଦେଖନ୍ତୁ। ତାପରେ ଯିବା ରୋଷେଇ କାର୍ଯ୍ୟକ୍ରମ ପାଇଁ। ତ ଆଜି ଛାଡ଼ଖାରେ କ'ଣ ସବୁ ଆସିଛି ଆପଣ ଦେଖନ୍ତୁ। ଆଜି ତ ନନଭେଜ୍ ହବ, କାଲି ଛାଡ଼ ଖାଇଥିଲା, ଆଉ କାଲି ତ ମଙ୍ଗଳବାର ପଡ଼ିଗଲା, ହବନି। ଆଉ ତ ଆଜି ହିଁ ହବ। ଖାଇଲା ବେଳେ ପାଇଁ ଦେଖିବେ। ଏବେ ଆମର ପିଆଜ ପିଠା ଟିକେ କରି ଖାଇବା, ବଘରା ଚକୁଳି ଚାଲନ୍ତୁ ଖାଇବା। କାନ୍ଦୁ ଫାଇନାଲି ଆମ ବଘରା ଚକୁଳିଟା କେମିତି ହେଇଛି। ବଘରା ଚକୁଳି ସେଟା ଟିକେ ଟମାଟୋ ସସ୍ ଖାଇଦେଇଛି, ତାପରେ ଚାଲିଲୁ ମାଛ ଭଜାକୁ। ମାଛ ଭଜା ହେଇ ସାରିଲାଣି, ଆଳୁ ଆଇଟମ୍ ବି ଅଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ କେମିତି ହେଇଛି ଆମର ବି ତରକାରୀଟା ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କର କ'ଣ ସବୁ ହେଇଛି ଛଡ଼ା ଖାଇରେ ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏଇଟା କେଉଁ ମାଛ କହିଲେ ଛୋଳ ରେଡ଼ି ହେଇଗଲା। ତା ସହିତ ଟିକେ ପିଆଜ, ଲଙ୍କା, ଲୁଣ ଚକଟା ହେଲା, ସାଇଡ଼୍ରେ ଖିଆ ହେବ। ସାଲାଡ଼୍ ତ ଖାଇ ହେବ ନା, ଟିକେ ଥଣ୍ଡା ଦିନ ଅଛି ନା। ନାଲି ଚାଲନ୍ତୁ ଆମେ ଖାଇବା। ପୁରା ଟେଷ୍ଟି ଝୋଳଟା ଆଜି ହେଇଛି। ତ ମୁଁ ଖାଇକି ଟିକେ ଟେଷ୍ଟ କରେ, ଦେଖିବା କେମିତିଆ ଲାଗୁଛି। ମାନେ ମାଛ ଝୋଳଟା ତ ବହୁତ ଟେଷ୍ଟି ହେଇଛି। ଆଉ ତା ସହିତ କ'ଣ ଆଇଟମ୍ ଅଛି ଦେଖନ୍ତୁ। ଚିକେନ୍ କଷା ଟିକେ ଅଛି। ତ ଆମ ଛଡ଼ା ଖାଇଟା ତ ପୁରା ଜମିଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ।